ଜଳ ପାଇଁ ତାତିଲେ ମାସକୁ ମାସ ଟଙ୍କା ନେଉଛନ୍ତି ହେଲେ ମିଳୁନି ପାଣି ଜେଇଙ୍କୁ ଘେରିଲେ ଲୋକେ ରାତି ପାହିଲେ ପାଣି ଚିନ୍ତା ନଳକୂପ ଅଛି ହେଲେ ବାହାରୁନି ପାଣି ପ୍ରତି ମାସରେ ଜଳ ଶୁଳ୍କ ମଧ୍ୟ ଦେଉଛନ୍ତି ଲୋକେ ଏପରିକି ପ୍ରଶାସନ ଶୁଣିଲାନି ନିଜେ 20,000 ଟଙ୍କା ଖର୍ଚ୍ଚ କରି ପାଇପ୍ କନେକ୍ସନ୍ କରି ଆଣିଥିଲେ ତଥାପି ପାନୀୟ ଜଳରୁ ବଞ୍ଚିତ ଏ ହେଉଛି ପୁରୁଣା କୋରାପୁଟର 4 ନମ୍ବର ୱାର୍ଡର ଦୃଶ୍ୟ ପଚାରିଲେ ଜେଇ ଖାଲି କହୁଛନ୍ତି ପାଣି ଆସିବ ହେଲେ କେବେ ଏବେ ନଜର ପକାନ୍ତୁ 13 ନମ୍ବର ୱାର୍ଡ ଉପରେ ପିଇବାକୁ ପାଣି ନାହିଁ ଗାଧୋଇବେ କଣ ରୋଷେଇ ସବୁଥିରେ ସମସ୍ୟା ନିଜସ୍ୱ ଉଦ୍ୟମରେ ଟାଙ୍କି ଖୋଳିଥିଲେ ଲୋକେ ହେଲେ ସେଥିରୁ କେତେବେଳେ ପାଣି ବାହାରୁଛି ତ କେତେବେଳେ ନାହିଁ ଆମର ପାଣି ଆସୁନାହିଁ ମୋଟେ ଆସୁନାହିଁ ଏ ଲାଇନ୍ରେ ଆସୁନାହିଁ ବୋଲି ଅନ୍ୟ ଲାଇନ୍ରେ ବି ଆମେ 20,000 ଖର୍ଚ୍ଚ କରିବି ଆଣିଛୁ ହେଲେ ବି ପାଣି ଆସୁନି ଆମ ଘରେ ଏ ଲାଇନ୍ରେ ଆସୁନାହିଁ ବୋଲି ଆମେ ସେ ଲାଇନ୍ରେ ପାଣି ଆଣିଛୁ ସରକାର ପାଇପ୍ ଦେଇନାହାନ୍ତି ତମେ ଖର୍ଚ୍ଚ କରିକି ଆଣିଲ ଖର୍ଚ୍ଚ କରିକି ନା ଆଣିଛୁ ସରକାର ଦେଲା ନାହିଁ ସରକାର ଦେଲା ନାହିଁ ହେଲେ ବି ତାଇଁରେ ବି ଆସୁନି ତାଇଁରେ ବି ଆସୁନି ଏବେ ଯେଇ ଆସିଥିଲେ କ'ଣ କହିଲେ 10,000 ଟଙ୍କା ଖର୍ଚ୍ଚ କରି ଆଣିକି ମୋଟର ଲଗେଇଲୁ ବି ଆସିନି ପାଣି ଯେଇ କ'ଣ କହୁଛି ତାଙ୍କେ ଆସିବ ଆକା ଆସିବ ଆକା ବୋଲୁଛନ୍ତି ନା କିନ୍ତୁ ଆମର ଏଇଠି ସବୁଠୁ ବଡ଼ ସମସ୍ୟା ରହିଛି ପାଣିର ସମସ୍ୟା ଆଜିକୁ ପ୍ରାୟ 10 ବର୍ଷ ହେବଣି 10 ତ ନାହିଁ ତା ପୂର୍ବରୁ ବି ପାଣି ଆମର ଏଇଠି ସବୁବେଳେ ପ୍ରୋବ୍ଲେମ୍ ରହୁଛି ଲୋକ ମରିଗଲେ ଗାଧୋଇବା ପାଇଁ ଗୋଟେ ହାଣ୍ଡି ପାଣି ବି ରହୁନି ସବୁବେଳେ ଆମେ ପିଏଚ୍ଡି ଅଫିସ୍ରୁ ଗାଡ଼ି ଆମର ଅଣା ହେବ ଗାଡ଼ିରେ ଆମର ସବୁ ଜିନିଷ ପଇସା ବାନ୍ଧିକି ଗାଡ଼ିରେ ପାଣି ଅଣା ହେଲେ ଲୋକ ଗାଧୋଉଛନ୍ତି କି ଆମର ବାହାଘର ହେଲା କି କ'ଣ ଗୋଟେ ଭଲମନ୍ଦ ହେଲା ପାଣି ବିନା କୌଣସି କାମ ହୋଇପାରୁନି ତାପରେ ଆମ ଯେତିକି ମା ଭଉଣୀ ଆମର ସମସ୍ତେ ଅଛନ୍ତି ପାଣି ପାଇଁ ଆମେ ବହୁତ ଚେଷ୍ଟା କଲୁ ଆମେ ପିଏଚ୍ଡି ଅଫିସ୍ ଗଲୁ ଜେଇ ସାର୍ ମଧ୍ୟ ବହୁତ ଚେଷ୍ଟା କଲେ ଆଉ ପାଣି ପାଇଁ ଆଜି ପର୍ଯ୍ୟନ୍ତ ଆମର ସଂଘର୍ଷ ଚାଲିଛି କିନ୍ତୁ କିଛି ସମସ୍ୟାର ସମାଧାନ ବାହାରି ପାରୁନି ଆଉ ଗତଥର ଆମେ ଲାଗି ପଡ଼ିକିରି ଗୋଟେ ଟ୍ୟାଙ୍କି ଖୋଳେଇଲୁ ସେଇଟା ବି ଆମର ମାନେ ଭୋଲ୍ଟେଜ୍ ଥିଲେ ହିଁ ବୋରିଂରେ ପାଣି ଆସୁଛି ନହେଲେ ଆସୁନି ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା ଯାଏ କାହା ହାତରେ ବାଲ୍ଟି ତ କାହା ହାତରେ ଗରା ଲମ୍ବା ଧାଡ଼ିରେ ବାହାରିଛନ୍ତି ପାଣି ଆଣିବା ପାଇଁ ଦୀର୍ଘ 20 ବର୍ଷ ହେଲା ଜଳ ପାଇଁ ସଂଘର୍ଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ବର ଗ୍ରାମବାସୀ ଗାଁରେ ଅଛି 10ଟି ନଳକୂପ ହେଲେ ସବୁ ଅଚଳ ଥିବାବେଳେ କେବଳ ଗୋଟିଏ ନଳକୂପରୁ ଖାରି ପାଣି ବାହାରୁଛି ଗାଁରେ 2,000ରୁ ଉର୍ଦ୍ଧ ପରିବାର ଏହା ଉପରେ ନିର୍ଭର ସେଥିପାଇଁ ଗାଁଠୁ 3 କିଲୋମିଟର ଦୂରରେ ଥିବା ପୋଖରୀରୁ ଦୂଷିତ ପାଣି ପିଇ ଶୋଷୋପ ମେଣ୍ଟାଉଛନ୍ତି ଗ୍ରାମବାସୀ ସେପଟେ ପୁରୁଷୋତ୍ତମପୁର ବିଡିଓ କହିଛନ୍ତି ଯଥାସମ୍ଭବ ପାଣି ପାଇଁ ନୂତନ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହେବ ବଡ଼ ବରକୁ ପାଣି ପହଞ୍ଚିବ 20 ବର୍ଷ ହେଲା ପାଣି ପାଉନୁ ଯେଉଁ ପାଣି ଆସୁଛି ଖାଲି ଖାରି ପାଣି ଆମେ ସେ ପାଇପରୁ ଖାଲି ଜମ୍ ପାଣି ବାହାରୁଛି ଆମେ ଟିକେ ପାଣି ଦରକାର ମିଠା ପାଣି ଦରକାର ସବୁ ଗାଁ ଚେଞ୍ଜ ହେଲାଣି ପାଣି ବରଗାଁ କାହିଁକି ଚେଞ୍ଜ ହେଉନି ପାଣି ସେଇଟା କିଣିଦି ଆମେ ଟିକେ ସହଯୋଗ କର ଅସୁବିଧା ଘରେ ଘରେ ଲେଟ୍ରିନ୍ ଦେଲ ଘରେ ଘରେ ପାଣି ନାହିଁ ବରବର ଗେଷ୍ଟ ଆପଣ ପଚାରିଛନ୍ତି ତାର ହେଲେ ଟେଣ୍ଡର ଡକାଯାଇଛି ଯେହେତୁ ତା ଟେଣ୍ଡର କୋଟିରୁ ଅଧିକା ସୁପରିଟେଣ୍ଡେଣ୍ଟ ପାଖରେ ଟେଣ୍ଡର ଫାଇନାଲ ଛାଡ଼ିଲା ପରେ ତାପରେ ଟେଣ୍ଡର ଆଗ୍ରିମେଣ୍ଟ କଲା ପରେ ମୁଣ୍ଡ ଫଟା ଖରାରେ ପାଣି ଲାଗି ସଂଘର୍ଷ କରୁଛନ୍ତି ଲୋକେ ହେଲେ ଏପଟେ ରାଜ୍ୟ ସରକାର କହୁଛନ୍ତି ଘରକୁ ଘର ପାଣି ପହଞ୍ଚିବ ଯାହାର ବାସ୍ତବତା ପୁରୁଣା କୋରାପୁଟ ଓ ବଡ଼ବରର ଚିତ୍ର ହିଁ ବୟାନ କରୁଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍